ନା ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ। ଗୁମାସ୍ତା ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ। ଚାରିପଣି ଦେବୀ ଓଝା କିଏ? ଅବଧାନ କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନରେ କେଉଁ ଦିନ ହୋଇଥାଏ? ମଙ୍ଗଳବାରେ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ସଂସ୍କାର ବିମର୍ଦିନୀ। କେଉଁ ବେମାରରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଶନିପାତ। ଗଙ୍ଗାଲାଭ ବୋଇଲେ କ'ଣ ବୁଝ? ମୃତ୍ୟୁ। ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା'ର ଜୀବନ ଧିକ୍ ହୋଇଥାଏ ବୋଲି ସଭାରେ କୁହାଯାଇଥାଏ? ଚାକିରି କଲେ।